ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଜୀବନ ପଣ୍ଡା। ଗଲାକାଲି ଯେଉଁ ପ୍ରେସ୍ ମିଟ୍ ମୁଁ କରିଥିଲି, ମୁଁ କହିଥିଲି ଯେ ବାପି ପଣ୍ଡାଙ୍କୁ ରଙ୍ଗ ପାଉଡ଼ର ମାରିବାକୁ ଦେବି ନାହିଁ, ସେଟା ମୁଁ ଆଜି ୱିଡ୍ର କଲି। ଆଗାମୀ ଦିନରେ ମାଲିକମାନେ ଏହାର ବିଚାର ବିମର୍ଶ କରିବେ। ହଠାତ୍ କାଲି କହିଲେ, ଆଜି କାହିଁକି ୱିଡ୍ର କରାହେଉଛି? କ'ଣ ଚାପ ରହିଲା ନା ବାପି ବାବୁଙ୍କ ପ୍ରତି ଆପଣ ଭଲ ପାଇବା ଥିଲା ନା କ'ଣ କହିଲେ? ନା ନା ନା, ଏଥିରେ କିଛି ଚାପ ନାହିଁ। ବାପି ବାବୁଙ୍କର ମୋର ତାଙ୍କ ଉପରେ ଭଲ ପାଇବା ରହିଛି, ଏଥିରେ କୌଣସି ଚାପ ନାହିଁ। ତ ଆଜି ହଠାତ୍ କାହିଁ, କାଲି କହିବା କଥାକୁ ଆଜି କାହିଁ ୱିଡ୍ର କରୁଛନ୍ତି? ନା ନା ନା, ସେଟା ମାନେ ମୁଁ କହିଥିଲି ସତ କଥା, କିନ୍ତୁ ଯାତ୍ରା ହେଉଛି ଗୋଟେ ଓଡ଼ିଶାର କଳା ସଂସ୍କୃତିର ଜିନିଷ। ଆମ ଭିତରେ ମାନେ ଯେଉଁ ମନୋମାଳିନ୍ୟ, ଏଟାକୁ ମୁଁ ମାନେ ସ୍ଥିର ସିଦ୍ଧାନ୍ତରେ ମୁଁ ଉପନୀତ ହେଲି ଯେ ଏଟାକୁ ମୁଁ ୱିଡ୍ର କରୁଛି। ଆଜିଠୁ ବାପି ପଣ୍ଡା ପୁଣି ତାଙ୍କ ଅଭିନୟ ଜାରି ରଖିବେ। ତ ଏମିତି କିଛି ଆଲୋଚନା ହେଇଛି ବାପି ପଣ୍ଡାଙ୍କ ସହ, ଫୋନରେ ଯୋଗାଯୋଗ ହେଲା କାଲି ପରେ? କାଲି ପରେ ଯୋଗାଯୋଗ ହେଇନାହିଁ, କିନ୍ତୁ ଯେହେତୁ ଆମେ ବି ଆଜ୍ଞା ମଣିଷ, ମାନେ 2 ଦୁଇଟା ପାର୍ଟି ଯେତେବେଳେ ମୁଁ ଚଳାଉଛି, ତେଣୁ ମୋର ବି କିଛି କର୍ତ୍ତବ୍ୟ ରହିଛି। ତେଣୁ ଏଇସବୁକୁ ଆଖି ଆଗରେ ରଖିକି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛି। ମାଲିକମାନେ ତ ବର୍ତ୍ତମାନ କଳାକାରମାନଙ୍କୁ ବେଆଇନ କରୁଛନ୍ତି, ଯେତେବେଳେ ସେ ବି କହିଛନ୍ତି, ଆପଣଙ୍କ ମାଲିକଙ୍କ ସହିତ ମଧ୍ୟ ସେ ଯୁକ୍ତିତର୍କ କରୁଥିଲେ ବାପି ପଣ୍ଡା। ତ ଆପଣ ଯେତେବେଳେ କହିଲେ, ଆପଣ ମାଲିକ କ'ଣ ଆପଣଙ୍କୁ ସପୋର୍ଟ କରୁନାହାନ୍ତି? ମୁଁ ସେ କଥା କହୁନି ଆଜ୍ଞା। ମାଲିକ ମହାସଂଘ, ମାଲିକ ସବୁବେଳେ ମାଲିକ ନା, ଆଉ ସେ ଆଗାମୀ ଦିନରେ ତାର କ'ଣ ସ୍ଥିର ସିଦ୍ଧାନ୍ତରେ ସେମାନେ ଉପନୀତ ହେବେ।